ଚଳିତ ପଞ୍ଚାୟତ ନିର୍ବାଚନରେ ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ପ୍ରଚାରର ମଙ୍ଗ ଧରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଯାହାକି ସେ ଜିଲ୍ଲାର ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର କରିବା ସହ ଭୋଟରମାନଙ୍କୁ ପ୍ରତିଶ୍ରୁତି ବର୍ଷାରେ ପୋତି ଦେଉଛନ୍ତି। ଆଉ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଯୋଜନାଗୁଡ଼ିକୁ ବଖାଣି ଭୋଟରମାନଙ୍କୁ ବିଜୁ ଜନତା ଦଳ ସପକ୍ଷରେ ଭୋଟ୍ ଦେବା ପାଇଁ ଅନୁରୋଧ କରୁଛନ୍ତି। ଏପରିକି ସେ କେଉଁଠି ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି ତ ଆଉ କେଉଁଠି ମିଶ୍ରଣ ପର୍ବରେ ଯୋଗଦେଇ ଅନ୍ୟ ରାଜନୈତିକ ଦଳର ନେତା ଓ ସମର୍ଥକମାନଙ୍କୁ ବିଜୁ ଜନତା ଦଳରେ ସାମିଲ କରୁଛନ୍ତି। ସେହି କ୍ରମରେ ଆଜି ଧର୍ମଶାଳାଠାରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ଯୋଗଦେଇ କଂଗ୍ରେସ ଦଳର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଓ ପୂର୍ବତନ ଲୋକପ୍ରତିନିଧିମାନଙ୍କୁ ବିଜେଡ଼ିର ଉତ୍ତରୀୟ ପ୍ରଦାନ କରି ସେମାନଙ୍କୁ ଦଳରେ ସାମିଲ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ଜିଲ୍ଲା ପରିଷଦ ନିର୍ବାଚନରେ 13 ଆସନ ଭିତରୁ ବିଜେଡ଼ି କେବଳ 3 ଆସନ ପାଇଥିଲା। ତେବେ ବିଜେପି 10 ଆସନ ପାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଆସନଟି ହାତେଇ ନେଇଥିବା ବେଳେ ଏଥର କିନ୍ତୁ ଜିଲ୍ଲା ପରିଷଦ ଆସନ ଜିତିବାକୁ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରଚାର ମଇଦାନରେ ନିଜର ଜୋର ଲଗାଇ ଦେଇଛନ୍ତି। ଗତ ଥର ତ ଖରାପ ଥିଲା, ତାର ଥର କ'ଣ ଥିଲା ଆପଣ ଜାଣିଛନ୍ତି। ତା ପୂର୍ବଥର ଆମେ ବହୁତ ସଂଖ୍ୟାରେ ଆମେ 6-5 ମଧ୍ୟ ଜିତିଥିଲୁ ଏଠି। ତେଣୁ ଗତଥର ଟିକେ ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁଟା ଥିଲା, ଏଥର ଆମେ ନିଶ୍ଚିତ ଭାବରେ ଆମର ଲୋକ ସବୁ ମନ ସ୍ଥିର କରିସାରିଲେଣି ଯେ ବିଜୁ ଜନତା ଦଳକୁ ଯିଏ ତାଙ୍କର ସମସ୍ୟା ସାଙ୍ଗରେ ରହିଛି, ସୁଖ ଦୁଃଖ ଭଲ ମନ୍ଦ ସାଙ୍ଗରେ ରହିଛି, ସରକାର ବିଭିନ୍ନ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ କରୁଛନ୍ତି, ତେଣୁ ସେମାନଙ୍କ ସାଙ୍ଗରେ ରହିବେ ଏବଂ ଆମକୁ ନିଶ୍ଚିତ ଭାବରେ ଲୋକ ସମର୍ଥନ କରିବେ, ବିଶ୍ୱାସ ଦୃଢ଼ ବିଶ୍ୱାସ ଆମର ଅଛି ଏବଂ ଆମେ ସେଥିରେ ସଫଳ ହେବୁ। ଗତଥର କେନ୍ ପ୍ରକାର ଭୁଲ ହେଇଥିଲା ଏବଂ ସେଥିରୁ ଟିକେ ସମାଧାନ କରିବାରେ ଆପଣ କେତେ ଦୂର ସଫଳ ହେଇଛନ୍ତି ଏଥର? ଏବଂ ଆମେ ସମ୍ପୂର୍ଣ୍ଣ ସଫଳ ହେଇଛୁ। ଗତଥର ଯାହା ପରିସ୍ଥିତି ଥିଲା ଏଥର ଆମେ ସମ୍ପୂର୍ଣ୍ଣ ସଫଳ ହେଇଛୁ, ସଫଳ ହେବୁ ମଧ୍ୟ। ସାର୍, ଆଜିର ମିଶ୍ରଣ ପର୍ବ ଉପରେ କ'ଣ? ମିଶ୍ରଣ ପର୍ବ ଆଜି ବହୁତ ଆମର ଯେଉଁ ଥିଲେ କିଛି କଂଗ୍ରେସରୁ ବିଜେପିରୁ ଯେଉଁ ସେମାନେ ସବୁ ଥିଲେ ଭାଇ ଭଉଣୀମାନେ, ସେମାନେ ଆଜି ଆମ ସାଙ୍ଗରେ ସାମିଲ ହେବା ପାଇଁ ନିଷ୍ପତ୍ତି ନିଆ ହେଇଛି ଏବଂ ଆଜି ସାମିଲ ହେବେ ଆମ ସାଙ୍ଗରେ। ଇଏ ନିଶ୍ଚିତ ଭାବେ ଆମେ ଦଳକୁ ଅଧିକ ମାନେ ସଂଗଠିତ କରିବ, ସୁଦୃଢ଼ କରିବ, ତେଣୁ ଏଇଟା ଆମେ ସମସ୍ତଙ୍କୁ ସେମାନଙ୍କୁ ସ୍ୱାଗତ କରୁଛୁ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।